କିଛି ନା କିଛି ଡିଶ୍ ତ ସମସ୍ତଙ୍କର ପସନ୍ଦ ଥାଏ ସେମିତି ଖାସି ମାଂସ ତରକାରୀ ମଧ୍ୟ ସମସ୍ତଙ୍କର ପସନ୍ଦ କାହାକୁ ବି ପସନ୍ଦ ନୁହେଁ କିନ୍ତୁ ଆଜିର ଯେହେତୁ ବୁଧବାର ସ୍ପେଶାଲ ରୋଷେଇ ଆମର ଖାସି ମାଂସ ତରକାରୀ ହେଉଥିଲା ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହିଁଲି ସେ ସେୟାରରେ ପ୍ରଥମେ ଆମକୁ ଆଜିର ଫାର୍ଷ୍ଟ ମିନି ବ୍ଲଗ୍ରେ ଆପଣଙ୍କୁ ମୁଁ ଖାସି ମାଂସ ତରକାରୀ ସେୟାର କଲି ଯେମିତି ଆମେ ଘରେ ସମସ୍ତେ ନର୍ମାଲ ଉପାୟରେ କମ୍ ତେଲ ମସଲା ବ୍ୟବହାର କରି ଖାଆନ୍ତି ସେଇଭଳି ଭାବରେ ମୁଁ ମଟନ୍ ତରକାରୀଟି ବନେଇଛି କିଛି ଗୋଟା ମସଲା ବ୍ୟବହାର କରିଛି ପିଆଜ ଆଉ ଅଦା ରସୁଣ ପେଷ୍ଟ ନ ଦେଇ ମୁଁ ଛେଚା ମସଲା ବ୍ୟବହାର କଲି ଏଥିପାଇଁ କି ଛେଚା ମସଲାର ଟେଷ୍ଟଟା ବଢ଼େ ତ କିଛି ନର୍ମାଲି ପିଓର ଖାସି ମାଂସ କଟା ଯାଇଥିଲା ବାବା ତାକୁ ମାର୍କେଟରୁ ନେଇ ଆସିଥିଲେ ଆଉ ମୁଁ ତାକୁ ଆପଣଙ୍କ ଆଗରେ କିଛି କଷେଇ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କଲି ଆଉ ଲାଷ୍ଟରେ ସମସ୍ତେ ତାର ରିଭ୍ୟୁଟା ଓକେ ଦେଲେ ଆଉ ଭଲ ବି ହେଇଥିଲା ଯେହେତୁ ଗରମ ପାଣି କରିକି ଦେଲେ ମାଂସର ଟେଷ୍ଟଟା ଟିକେ ଅଧିକ ଆସେ କଞ୍ଚା ପାଣିଠୁ ତେଣୁ ମୁଁ ଟିକେ ଗରମ ପାଣି କରିଦେଇଥିଲି ଆଉ ଗରମ ପାଣି ଦେଇ ଲାଷ୍ଟକୁ ତାକୁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇ ତାକୁ କିଛି ସମୟ ଛାଡ଼ି ଦେଇଥିଲି ଦେନ୍ ତାକୁ ସର୍ଭ କରିଥିଲି ପ୍ଲେଟ୍ରେ ଆସନ୍ତୁ ଦେଖିବା।